ଗୋଟିଏ ସକାରାତ୍ମକ ବିଚାର ମଣିଷର ଜୀବନକୁ ପରିବର୍ତ୍ତନ କରିଦେଇପାରେ। ଆଉ ସେ ବିଚାର ସୃଷ୍ଟି ହୁଏ ଶବ୍ଦରୁ। ଶବ୍ଦର ମୂଲ୍ୟ ବହୁତ ଅଧିକ। ଶବ୍ଦ ମଣିଷ ଜୀବନକୁ ବିଗାଡ଼ି ଦେଇପାରେ, ଆଉ ଯଦି ସକାରାତ୍ମକ ହୁଏ ସେ ସଜାଡ଼ି ଦେଇପାରେ। ଏ ଶବ୍ଦର ମୂଲ୍ୟ ମଣିଷ ଜୀବନରେ ବହୁତ ଅଧିକ। ଆସନ୍ତୁ ଆଜି ଏ ଦୁନିଆର କିଛି ସଫଳ ଲୋକଙ୍କ ଜୀବନର କିଛି ସଫଳ ଉକ୍ତି ଶୁଣିବା, ପଙ୍କ୍ତି ଶୁଣିବା, ଯାହା ଆମ ଜୀବନକୁ ସଫଳ ଏବଂ ମଜବୁତ କରି ଗଢ଼ି ତୋଳିବାରେ ସାହାଯ୍ୟ କରିବ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିବେ ଯେଉଁମାନେ ବି ଶୁଣୁଛନ୍ତି, କାରଣ ଏ ଭିଡ଼ିଓରେ ଯେତେ ବି ପଙ୍କ୍ତି କୁହାଯାଇଛି, ଯେତେ ବି ଅମୂଲ୍ୟ ଉକ୍ତି କୁହାଯାଇଛି, ତା ମଧ୍ୟରୁ ଯଦି ଆପଣ ଗୋଟିଏ ବି ଉକ୍ତିକୁ ଆପଣଙ୍କ ଜୀବନରେ ଲଗାଇ ପାରୁଛନ୍ତି, ଦିନେ ନା ଦିନେ ଆପଣଙ୍କ ଜୀବନ ସଫଳ ଏବଂ ମଜବୁତ ହୋଇ ଗଢ଼ି ଉଠିବ। ଏ ବିଶ୍ୱର ଶ୍ରେଷ୍ଠ ଧନୀ ବିଲଗେଟ୍ସ କହନ୍ତି, ନିଜକୁ କେବେ ବି ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ଆଉ ଯଦି ଆପଣ ନିଜକୁ ଅନ୍ୟ ସହିତ ତୁଳନା କରୁଛନ୍ତି, ତାହେଲେ ପରୋକ୍ଷରେ ଆପଣ ନିଜକୁ ନିଜେ ଅପମାନିତ କରୁଛନ୍ତି। ମୋ ଭିଡ଼ିଓ ମାଧ୍ୟମରେ ମୁଁ ଏକଥା ବହୁତ ଥର କହିଛି ଯେ ନିଜକୁ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ଏ ଏକ ଅମୂଲ୍ୟ ଉକ୍ତି। ଭିଡ଼ିଓକୁ ଶୁଣିବା ପାଇଁ କେବେ ବି ଶୁଣନ୍ତୁ ନାହିଁ, ବୁଝିବା ପାଇଁ ଶୁଣନ୍ତୁ। ତାର ଅମୂଲ୍ୟ ଶିକ୍ଷାକୁ ଜୀବନରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିଛି ମୋ ଭିଡ଼ିଓର ଗୋଟିଏ ମାତ୍ର ଉକ୍ତି ଜଣେ ବ୍ୟକ୍ତିର ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇପାରିଛି। ଆମେ ଯଦି ସବୁବେଳେ ନିଜକୁ ଅନ୍ୟ ସହିତ ତୁଳନା କରନ୍ତି, ଆମେ ସବୁବେଳେ ଆମର ପ୍ରକୃତର ଯେଉଁ ମୌଳିକତା ତାକୁ ଧୀରେ ଧୀରେ ଭୁଲିଯିବା। ଆମେ ତ ଅନ୍ୟକୁ ଦେଖି ତା ଭଳି ସମ୍ପୂର୍ଣ୍ଣ ରୂପେ ହେଇପାରିବା ନାହିଁ, କିନ୍ତୁ ଈଶ୍ୱର ଆମକୁ ଯେଉଁ ମୌଳିକତା ଦେଇଛନ୍ତି, ଆମ ଭିତରେ ଯେଉଁ ଯେଉଁ ସୁନ୍ଦର ଗୁଣକୁ ଦେଇଛନ୍ତି, ତାକୁ ଆମେ ଭୁଲିଯିବା। ଏ ଦୁନିଆରେ ପ୍ରତ୍ୟେକ ଲୋକର କିଛି ନା କିଛି ସ୍ୱତନ୍ତ୍ର ଗୁଣ ଅଛି। ନିଜର ସ୍ୱତନ୍ତ୍ରତାକୁ କେବେ ବି ଭୁଲି ଯାଆନ୍ତୁ ନାହିଁ। ଅନ୍ୟକୁ ଦେଖି ନିଜର ସ୍ୱତନ୍ତ୍ରତାକୁ ମଜବୁତ କରନ୍ତୁ, ନିଜ ଦେହ ଥିବା ଗୁଣକୁ ପ୍ରସ୍ଫୁଟିତ କରନ୍ତୁ। ଦିନେ ଆପଣ ମଧ୍ୟ ଇତିହାସ ତିଆରି କରିବେ। ସେଥିପାଇଁ କୁହାଯାଇଛି, କେବେ ବି ନିଜକୁ ଅନ୍ୟ ସହିତ ତୁଳନା କରି ଦୁଃଖିତ ହୁଅନ୍ତୁ ନାହିଁ। ଏ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ପରୋକ୍ଷରେ ଆପଣଙ୍କର ସ୍ରଷ୍ଟା ଈଶ୍ୱରଙ୍କୁ ଆପଣ ଅପମାନିତ କରୁଛନ୍ତି। ତାଙ୍କର ରଚନା, ତାଙ୍କର ସୃଷ୍ଟି ପ୍ରତି ଆପଣ ସନ୍ଦେହ ସୃଷ୍ଟି କରୁଛନ୍ତି। ଦ୍ୱିତୀୟ ନମ୍ବର ପଏଣ୍ଟ, ଗରିବ ହୋଇ ଜନ୍ମ ହେବା ଭୁଲ ନୁହଁ କି ଅପରାଧ ନୁହଁ, କିନ୍ତୁ ଗରିବ ହୋଇ ଜୀବନକୁ ଶେଷ କରିବା, ଗରିବ ଅବସ୍ଥାରେ ଜୀବନକୁ କାଟିବା, ଇଏ ଏକ ବିରାଟ ଭୁଲ। ଆମକୁ ଲାଗେ ଏ ଜିନିଷକୁ ଆମେ ବହୁତ ଥର ଶୁଣିଛନ୍ତି, କିନ୍ତୁ ପ୍ରକୃତରେ ଯଦି ଥରେ ବି ଏ ଜିନିଷକୁ ଆମେ ବୁଝିଯାଆନ୍ତି, ଆମ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ, ସମ୍ପୂର୍ଣ୍ଣ ରୂପେ। କାରଣ ଆମେ କେଉଁ ପରିବାରରେ ଜନ୍ମ ନେଇଛନ୍ତି ସେ ଆମ ହାତରେ ନାହିଁ। ଆମର ମାତା ପିତା କେମିତି ମିଳିବେ ସେ ଆମ ହାତରେ ନାହିଁ। ଆମର ଆର୍ଥିକ ଅବସ୍ଥା କେମିତି ରହିବ ଜନ୍ମ ବେଳେ ସେ ମଧ୍ୟ ଆମର ହାତରେ ନାହିଁ। କିନ୍ତୁ ଆମକୁ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଜିନିଷ ଆବଶ୍ୟକ, ସେ କର୍ମ, ସେ ବିଚାରଧାରା, ସେ ମନୋଭାବ, ସେ ସମସ୍ତ ଜିନିଷ ଆମ ହାତରେ ଅଛି। ଆମେ ଯଦି ତାକୁ ଉପଯୋଗ କରୁଛନ୍ତି, ଆମ ବିଚାରଧାରାକୁ ପରିବର୍ତ୍ତନ କରୁଛନ୍ତି, ଆମର କାର୍ଯ୍ୟଶୈଳୀକୁ ଉନ୍ନତ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଦିନେ ନା ଦିନେ ଧନୀ ହେବା। ତେଣୁ ଏ ସମସ୍ତ ଜିନିଷ ଆମ ହାତରେ ଅଛି। ଗରିବ ହେବା ଆମ ହାତରେ ନଥିଲା, ତେଣୁ ସେଥିପାଇଁ ଆମେ ବିଲକୁଲ ଦୁଃଖିତ ହେବା ଉଚିତ ନୁହଁ। ସେ ଆମର କୌଣସି ପ୍ରକାର ଭୁଲ ନୁହଁ, କିନ୍ତୁ ଆମ ହାତରେ ଯାହା ଥିଲା ଆମେ ତାକୁ କରିନାହାନ୍ତି। ଯଦି ନିଜକୁ ଯଦି ସଫଳ ନ କରିଛନ୍ତି, ତେବେ ଇଏ ଏକ ବିରାଟ ଅପରାଧ, ଏକ ବିରାଟ ଭୁଲ। ମୂଳରୁ କହିଥିଲି, ଶବ୍ଦର ଅନନ୍ତ ଶକ୍ତି ଅଛି। ଏ ଶବ୍ଦ ମଣିଷ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇପାରେ। ମୁଁ ଆପଣଙ୍କ ପାଖକୁ କ'ଣ ପଠାଉଛି? ମାତ୍ର ମୋର ଶବ୍ଦ ଆଉ ଭାବନା। ଏ ଶବ୍ଦ ଆଉ ଭାବନାକୁ ନିଶ୍ଚିତ ଭାବରେ ବୁଝନ୍ତୁ, ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଶୁଣନ୍ତୁ। ହୁଏତ ଏ ଭିଡ଼ିଓ ଆପଣଙ୍କ ଜୀବନରେ ଆଜି ଗୋଟେ ବିରାଟ ପରିବର୍ତ୍ତନ କରିପାରେ। ଆମ ହିନ୍ଦୁ ସମାଜର ଦିବ୍ୟ ପୁରୁଷ ସ୍ୱାମୀ ବିବେକାନନ୍ଦ କହନ୍ତି, ମଣିଷକୁ ଜୀବନରେ ସଫଳତାର ରାସ୍ତା ସହଜରେ ମିଳେନି। ଜୀବନରେ ସଫଳତାର ରାସ୍ତାକୁ ନିଜକୁ ତିଆରି କରିବାକୁ ପଡ଼େ। ଏକଥା ସବୁବେଳେ ମନେ ରଖିବା ଉଚିତ। ଏ ଯୁବ ସମାଜ ସବୁବେଳେ ଏ ଜିନିଷକୁ ମନେ ରଖିବା ଉଚିତ। ସଫଳ ହେବା ପାଇଁ ନିଜକୁ ରାସ୍ତା ତିଆରି କରିବାକୁ ପଡ଼େ, ପ୍ରଚେଷ୍ଟା କରିବାକୁ ପଡ଼େ, ନିଜର ଜୀବନର ରାସ୍ତା ନିଜକୁ ହିଁ ତିଆରି କରିବାକୁ ପଡ଼େ, ନିଜର କର୍ମ ଦ୍ୱାରା, ନିଜର ବିଚାର ଦ୍ୱାରା, ନିଜର ଭାବନା ଦ୍ୱାରା, ନିଜର ପ୍ରଚେଷ୍ଟା ଦ୍ୱାରା। ନିଶ୍ଚିତ ଭାବରେ ଜୀବନର ଥରେ ଚେଷ୍ଟା କରନ୍ତୁ। ଯାହା ଚାହୁଁଛନ୍ତି ତାକୁ ପୂର୍ଣ୍ଣ କରିବା ପାଇଁ, ନିଜ ସ୍ୱପ୍ନକୁ ସଫଳ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରନ୍ତୁ। ଜୀବନରେ ଯଦି ସଫଳ ହେବା ପାଇଁ ଚାହୁଁଛନ୍ତି, ଗୋଟିଏ ବିରାଟ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ ଆଉ ସେ ଲକ୍ଷ୍ୟକୁ ନିଜ ମନ, ମସ୍ତିଷ୍କ, ଶରୀରର ପ୍ରତ୍ୟେକ କୋଷ କଣିକା ମଧ୍ୟରେ ତାକୁ ପୂର୍ଣ୍ଣ କରି ରଖନ୍ତୁ। ସଦା ସର୍ବଦା ସେ ସ୍ୱପ୍ନକୁ ନିଜ ଆଖି ସାମ୍ନାରେ ରଖନ୍ତୁ। ଏମିତି ରଖନ୍ତୁ ଯେ ଦୁନିଆର କୌଣସି ପ୍ରକାର ଆକର୍ଷଣ, ଦୁନିଆର କୌଣସି ପ୍ରକାର ବାଧାବିଘ୍ନ ଆପଣଙ୍କୁ ହଲାଇ ପାରିବ ନାହିଁ। ଏ ହେଉଛି ସଫଳ ହେବାର ସର୍ବଶ୍ରେଷ୍ଠ ଉପାୟ। ଯାହା ପାଖରେ ଲକ୍ଷ୍ୟ ଅଛି ସେ ଦିନେ ନିଶ୍ଚିତ ଭାବରେ ଜୀବନରେ ସଫଳ ହୋଇଛି। ଏ ବିଶ୍ୱର ଅନ୍ୟତମ ଧନୀ ୱାରେନ୍ ବଫେଟ୍ କହନ୍ତି, ଜୀବନରେ ସବୁବେଳେ 7 ଫୁଟ ଆଗକୁ ଦେଖନ୍ତୁ ନାହିଁ, ଜୀବନରେ ସବୁବେଳେ ଭବିଷ୍ୟତକୁ ଦେଖନ୍ତୁ ନାହିଁ। କାରଣ ଯଦି ଆମେ ସବୁବେଳେ ଭବିଷ୍ୟତକୁ ଦେଖିବା ଆମର ଭୟ ଜାତ ହେବ। ମାତ୍ର 1 ଫୁଟ ଆଗକୁ ଦେଖନ୍ତୁ ଆଉ ତାକୁ ସଫଳ କରିବା ପାଇଁ ଚେଷ୍ଟା କରନ୍ତୁ। ଦିନେ ଆପଣ ଦେଖିବେ ଚାଲୁ ଚାଲୁ ଆପଣ ଆପଣଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଯିବେ। କେବେ ବି ନିଜେ ଭବିଷ୍ୟତର ସ୍ୱପ୍ନକୁ ଦେଖି ବିଚଳିତ ହୁଅନ୍ତୁ ନାହିଁ। ଭବିଷ୍ୟତ ସ୍ୱପ୍ନକୁ କେବଳ ନିଜ ମନ ମସ୍ତିଷ୍କ ଭିତରେ ରଖନ୍ତୁ ଆଉ ଆଜି ଏହି ମୁହୂର୍ତ୍ତରେ ଯାହା ମିଳିଛି ତାକୁ ସର୍ବଶ୍ରେଷ୍ଠ ଉପାୟରେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଏ ହେଉଛି ସଫଳ ହେବାର ସର୍ବଶ୍ରେଷ୍ଠ ଉପାୟ। ଆସନ୍ତୁ ପୁଣି ଥରେ ଶୁଣିବା ଜଣେ ମହାନ ପୁରୁଷଙ୍କର ମହାନ ବାଣୀ। ସେ ହେଉଛନ୍ତି ଭାରତବର୍ଷର ପୂର୍ବତନ ରାଷ୍ଟ୍ରପତି ମିସାଇଲ ମ୍ୟାନ୍ ଅବଦୁଲ କାଲାମଙ୍କ ଜୀବନର। ସବୁବେଳେ ଅବଦୁଲ କାଲାମ କହିଛନ୍ତି ଯେ ସୁନ୍ଦରତା ମଣିଷ ଶରୀରରେ ନଥାଏ, ସୁନ୍ଦରତା ମଣିଷ ମନରେ ଥାଏ। ତନର ଆକର୍ଷଣ କିଛି ଲୋକଙ୍କୁ ଆକର୍ଷିତ କରେ ଆଉ ମନର ଆକର୍ଷଣ ହଜାର ହଜାର ଲୋକଙ୍କୁ ଆକର୍ଷିତ କରିଥାଏ। ତେଣୁ ବାହାର ସୁନ୍ଦରତା ଉପରେ ବିଶେଷ ଧ୍ୟାନ ନ ଦେଇ ନିଜର ଆନ୍ତରିକ ସୁନ୍ଦରତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ନିଜର ବିଚାର, ନିଜର ବାଣୀ, ନିଜର ଗୁଣ, ନିଜର ଗୁଣବତ୍ତା ତାକୁ ବଢ଼େଇବା ପାଇଁ ସଦା ସର୍ବଦା ପ୍ରଚେଷ୍ଟା କରନ୍ତୁ। ଦିନେ ଦେଖିବେ ଆପଣ ଏକ ମହାନ ଲୋକ ହେଇ ଠିଆ ହେଇଯିବେ। ଏପିଜେ ଅବଦୁଲ କାଲାମ କହନ୍ତି, ଯେମିତି ଗୋଟେ ଚଢ଼େଇକୁ ଆକାଶ ଉଚ୍ଚତମ ଅବସ୍ଥାରେ ଉଡ଼ିବା ପାଇଁ ଡେଣାର ଆବଶ୍ୟକ, ଠିକ୍ ସେମିତି ମଣିଷକୁ ସଫଳତାର ଆକାଶରେ ଉଡ଼ିବା ପାଇଁ ସ୍ୱପ୍ନ ଆବଶ୍ୟକ। ମଣିଷର ଡେଣା ହେଉଛି ସ୍ୱପ୍ନ। ଯଦି ଗୋଟେ ମଣିଷର ବିରାଟ ସ୍ୱପ୍ନ ନାହିଁ, ତାହେଲେ ସେ ଠିକ୍ ଗୋଟେ ଡେଣା ବିହୀନ ପକ୍ଷୀ ସହିତ ସମାନ। ଯେମିତି ଗୋଟେ ଡେଣା ବିହୀନ ପକ୍ଷୀ ସବୁବେଳେ ମାଟି ଉପରେ ପଡ଼ି ଛଟପଟ ହେଉଥାଏ, ଠିକ୍ ସେମିତି ଯେଉଁ ମଣିଷର ବିରାଟ ଲକ୍ଷ୍ୟ ନାହିଁ ତା ଜୀବନ ମଧ୍ୟ ସେମିତି କଟିଥାଏ। ତେଣୁ ଯଦି ନିଜକୁ ସଫଳ କରିବା ପାଇଁ, ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି, ସଫଳତାର ଆକାଶରୁ ଉଡ଼ିବା ପାଇଁ ଚାହୁଁଛନ୍ତି, ଗୋଟେ ବିରାଟ ଲକ୍ଷ୍ୟ ସାଧନ କରନ୍ତୁ ଆଉ ତା ପାଇଁ ସବୁବେଳେ କର୍ମଶୀଳ ହୁଅନ୍ତୁ। ଏ ବିଶ୍ୱର ଜଣେ ଶ୍ରେଷ୍ଠ ଯୋଦ୍ଧା ମହମ୍ମଦ ଅଲ୍ଲୀ କହନ୍ତି, ଏ ଉକ୍ତିଟିକୁ ପ୍ରତ୍ୟେକ ମଣିଷ ମନରେ ରଖିବା ଉଚିତ। ପରିଶ୍ରମ କରିବା ପାଇଁ, ଟ୍ରେନିଂ କରିବା ପାଇଁ ମୋତେ ମଧ୍ୟ କଷ୍ଟ ହୁଏ। କୌଣସି ଜିନିଷକୁ ଶିଖିବା ପାଇଁ ତା ଦେହରେ ଘଣ୍ଟା ଘଣ୍ଟା ପରିଶ୍ରମ କରିବା ପାଇଁ ମୋତେ ମଧ୍ୟ କଷ୍ଟ ହୁଏ। କିନ୍ତୁ ମୁଁ ଜାଣିଛି ଆଜି ଯଦି ମୁଁ ପରିଶ୍ରମ କରୁଛି, ଭଲ ଲାଗୁ କିମ୍ବା ନ ଲାଗୁ, ଆଜି ମୁଁ ଯଦି ପରିଶ୍ରମ କରୁଛି, ଏ କିଛି ଦିନର ପରିଶ୍ରମ ମୋତେ ସମ୍ପୂର୍ଣ୍ଣ ଜୀବନ ସାରା ଖୁସି ଆଉ ଆନନ୍ଦ ଦେବ। ସେଥିପାଇଁ ମୁଁ ଆଜି ପରିଶ୍ରମ କରୁଛି। ଇଚ୍ଛା ଥାଉ ନଥାଉ ମୁଁ ଆଜି କାମ କରୁଛି। ଏ ଉକ୍ତିଟିକୁ ଏ ଯୁବ ସମାଜ ସବୁବେଳେ ମନେ ରଖିବେ। ଆମ ପାଖରେ ସବୁବେଳେ ଦୁଇଟି ରାସ୍ତା ଥାଏ। କିଛି ଦିନ କାମ କରିବା, କିଛି ବର୍ଷ ଭଲ ଭାବରେ କାର୍ଯ୍ୟରେ ଲିପ୍ତ ରହିବା, ଜୀବନ ସାରା ସୁଖ ସ୍ୱାଚ୍ଛନ୍ଦ୍ୟ ଭୋଗ କରିବା। ଆଉ ଅନ୍ୟ ପାର୍ଶ୍ୱଟି ହେଉଛି ଏ କିଛି ସମୟକୁ, ଏ ମୂଲ୍ୟବାନ ସମୟକୁ ନଷ୍ଟ କରିବା, ଜୀବନ ସାରା ସଫଳତା ପାଇଁ ଛଟପଟ ହେବା। ଚଏସ୍ ହେଉଛି ଆମର। ଆଶା କରୁଛି ଏ ଅମୂଲ୍ୟ ଉକ୍ତି ଗୁଡ଼ିକ ଆପଣଙ୍କ ଜୀବନରେ ସଫଳତା, ଶକ୍ତି, ଉର୍ଜା ଆଣିବା ପାଇଁ ସାହାଯ୍ୟ କରିବ। ଏ ଆଶା ଆଉ ବିଶ୍ୱାସ ସହିତ ରହୁଛି ଯେ ଆପଣମାନେ ଏ ଶବ୍ଦ ଆଉ ଏକ୍ତି, ଏ ଅମୂଲ୍ୟ ଶିକ୍ଷାକୁ ଆପଣଙ୍କ ଜୀବନରେ ଲଗାଇବା ପାଇଁ ଚେଷ୍ଟା କରିବେ ଆଉ ଦିନେ ଆପଣଙ୍କ ଜୀବନକୁ ସୁନ୍ଦର ସଫଳ କରି ଗଢ଼ି ତୋଳିବେ। ଆମେ ଇତିହାସ ପଢ଼ିବା ପାଇଁ ଜନ୍ମ ହୋଇନାହାନ୍ତି, ଇତିହାସ ତିଆରି କରିବା ପାଇଁ ଜନ୍ମ ହୋଇଛନ୍ତି। ଆଉ ଇତିହାସ ତିଆରି କରିବା ହେଉଛି ଆମ ହାତରେ। ଆମର କର୍ମ, ଆମର ଅଧ୍ୟବସାୟ, ଆମର ବିଚାରଧାରା, ଆମର ଚିନ୍ତାଧାରା ଦ୍ୱାରା ଆମେ ମଧ୍ୟ ଦିନେ ଇତିହାସ ତିଆରି କରିବା। ଏ ବିଚାରଧାରା ଭିତରେ କେବେ ବି ରୁହନ୍ତୁ ନାହିଁ ଯେ ଯେଉଁମାନେ ଦୁନିଆରେ ବହୁତ କିଛି ପ୍ରାପ୍ତ କରିଛନ୍ତି ସେମାନେ କିଛି ସ୍ପେଶାଲ ଅଛନ୍ତି, ସେମାନେ କିଛି ସ୍ୱତନ୍ତ୍ର ଅଛନ୍ତି। ସେମାନେ ମଧ୍ୟ ଆମ ଭଳି ମଣିଷ। ସେମାନେ ଜୀବନରେ କିଛି ସକାରାତ୍ମକ ଜିନିଷକୁ ଉପଯୋଗ କରିଛନ୍ତି ଯେ ଜୀବନକୁ ଗଢ଼ି ତୋଳିଛନ୍ତି। ଆଉ ଆମେ ଯଦି ସେ ସକାରାତ୍ମକ ଜିନିଷକୁ ଆମ ଜୀବନରେ ଉପଯୋଗ କରିବା, ପ୍ରୟାସ କରିବା, ଦିନେ ନା ଦିନେ ସମସ୍ତ ସମସ୍ୟା ସତ୍ତ୍ୱେ ଆମେ ମଧ୍ୟ ଏ ଦୁନିଆରେ ଛାପ ଛାଡ଼ିଯିବା। ଏ ଆଶା ଆଉ ବିଶ୍ୱାସ ସହିତ ଏ ଭିଡ଼ିଓକୁ ମୁଁ ଅନ୍ତ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ଶିକ୍ଷା ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।